ଦୁଇଟି ଚିତ୍ର ଦୁଇ ଦୁଇଟି କଥାକୁ ବୟାନ କରୁଛି। ଗୋଟିଏ ପଟେ ଉତ୍କଳ ଦିବସ ଅବସରରେ କଟକ ବାରବାଟୀ ଷ୍ଟାଡିୟମ ଗୋପବନ୍ଧୁ ମାର୍ଗରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବିଶାଳ ପ୍ରତିମୂର୍ତ୍ତିର ଉନ୍ମୋଚନ କରାଯାଇଛି। ଦୈନିକ ଖବରକାଗଜ ସମାଜ ତଥା ଲୋକ ସେବକ ମଣ୍ଡଳ ପକ୍ଷରୁ ଏହି ପ୍ରତିମୂର୍ତ୍ତିର ନିର୍ମାଣ କରାଯାଇଥିବା ବେଳେ ଏହାକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାନବିକତାର ପ୍ରତିମୂର୍ତ୍ତି ଭାବରେ ଏହାର ନାମକରଣ କରାଯାଇଛି। ସେପଟେ ବେଲଭ୍ୟୁ ଛକରେ ମହାତ୍ମା ଗାନ୍ଧୀଙ୍କ କଟକ ଆଗମନର ଶତବାର୍ଷିକୀ ଉପଲକ୍ଷେ ବିଶାଳ ବ୍ରୋଞ୍ଜ ପ୍ରତିମୂର୍ତ୍ତିର ଉନ୍ମୋଚନ କରାଯାଇଛି। ଏଠାରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉନ୍ମୋଚନ କରିଛନ୍ତି। ଏହାସହ ଆମ୍ପି ଥିଏଟରର ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। କାଠଯୋଡ଼ି ନଦୀକୂଳରେ 1921 ମସିହା ମାର୍ଚ୍ଚ 23 ତାରିଖରେ ମହାତ୍ମା ଗାନ୍ଧୀ କରିଥିବା ବୈଠକର ଛବି ଏହି ପ୍ରତିମୂର୍ତ୍ତିରେ ଉଲ୍ଲେଖ କରିଛନ୍ତି ଶିଳ୍ପୀ। ମହାତ୍ମା ଗାନ୍ଧୀ ଜାତିର ଜନକ, ଯେଉଁ 8 ଥର ଓଡ଼ିଶା ଆସିଛନ୍ତି, ପ୍ରଥମେ କଟକରେ ତାଙ୍କର ଏଇଠି କଟକ ରେଳ ଷ୍ଟେସନରେ ପହଞ୍ଚିଥିଲେ ଏବଂ ସେଠି ଆସିଲା ପରେ କଦମ ରସୁଲରେ ଆଉ ବିନୋଦ ବିହାରରେ ମହିଳାମାନଙ୍କ ମିଟିଂ, କଦମ ରସୁଲରେ ମୁସଲମାନ ଭାଇମାନଙ୍କ ସାଙ୍ଗେ ମିଟିଂ ନେଇଥିଲେ ଏବଂ ସନ୍ଧ୍ୟାରେ ଏଇଠି ଏହି ପବିତ୍ର ସ୍ଥଳୀରେ 100 ବର୍ଷ ତଳେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଅଧ୍ୟକ୍ଷତାରେ ଯେଉଁ ସଭା ହୋଇଥିଲା, ବିଶାଳ ଜନସଭା, ସେଥିରେ ସମ୍ବୋଧିତ କରିଥିଲେ ଓଡ଼ିଆ ଭାଇ ଭଉଣୀମାନଙ୍କୁ। ଏଇଟା ହିଁ ଗୋଟେ ପୀଠ ହଉ, ଏଇଟା ହିଁ କେନ୍ଦ୍ର ହଉ, ଯେଉଁଠି ମାନବିକତାର ବାର୍ତ୍ତା ସାରା ଭାରତକୁ କାହିଁକି ସାରା ବିଶ୍ୱକୁ ପ୍ରଚାରିତ ଏବଂ ପ୍ରସାରିତ କରୁ। କାରଣ ଆଜି ସବୁଠୁ ଯଦି କେଉଁ ଜିନିଷର ଅଭାବ ଅଛି, ତାହା ହେଉଛି ମାନବବାଦ ଓ ମାନବିକତା। ସମସ୍ତେ ଆମେ ଭାଙ୍ଗି ଯାଇଛେ, ଜାତି, ଧର୍ମ, ବର୍ଣ୍ଣ ଏବଂ ବିଭିନ୍ନ ଗୋଷ୍ଠୀରେ ଆମେ ବିଭାଜିତ ହେଇଛେ। ସେଇ ବିଭାଜିତ ମଣିଷଙ୍କୁ ଗୋଟିଏ ମଣିଷପଣିଆର ଭାବ ଦେଇ ତାଙ୍କୁ ଯଦି ଏକତ୍ରିତ କରାଯାଏ, ସେ କେବଳ ଗୋପବନ୍ଧୁଙ୍କ ଦର୍ଶନ ଦ୍ୱାରା ହିଁ ସମ୍ଭବ। ଏବଂ ସେଇଥିପାଇଁ ଏହାର ନାମିତ କରାଯାଇଛି ଷ୍ଟାଚ୍ୟୁ ଅଫ୍ ହ୍ୟୁମାନିଟି ବା ମାନବିକତାର ପ୍ରତିମୂର୍ତ୍ତି। ଏବଂ ଆମେ ଆଶା କରୁଛୁ ଯେ ଆଜି ଉଦ୍ଘାଟିତ ହେଲା ପରେ ପରବର୍ତ୍ତୀ ସମୟରେ ଯେଉଁ ସମୟରେ ବି ଯେଉଁଠୁ ଓଡ଼ିଆମାନେ ଆସିବେ, ସେମାନେ ଚେଷ୍ଟା କରିବେ କଟକ ଆସିଲେ ଥରେ ନା ଥରେ ଉତ୍କଳମଣିଙ୍କର ଏହି ଷ୍ଟାଚ୍ୟୁ ଅଫ୍ ହ୍ୟୁମାନିଟିକୁ ଥରେ ଦର୍ଶନ କରିବେ ଏବଂ ତାଙ୍କୁ ନମସ୍କାର। ଅନ୍ୟପଟେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମୂଳଦୁଆ ପଡ଼ିଥିବା ସ୍ଥାନ ଇଦ୍ଘା ପଡ଼ିଆ ଏବେ ଅବହେଳିତ ଓ ଜବରଦଖଲକାରୀଙ୍କ କବ୍ଜାରେ। 1903 ମସିହା December 30-31 ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନେତୃତ୍ୱରେ ଏଠି ବସିଥିଲା ପ୍ରଥମ ଉତ୍କଳ ସମ୍ମିଳନୀ ବୈଠକ। ମହାରାଜା ରାମଚନ୍ଦ୍ର ଭଞ୍ଜଙ୍କ ସମେତ କନିକାର ରାଜା ଶୈଳେନ୍ଦ୍ର ଭଞ୍ଜଦେଓ ଏହାର ଅଧ୍ୟକ୍ଷତା ଓ ସଭାପତିତ୍ୱ କରିଥିଲେ। 50 ଏକରର ଏହି ଜାଗା ବର୍ତ୍ତମାନ କେବଳ 25 ବର୍ଗଫୁଟରେ ସୀମିତ ହୋଇ ରହିଯାଇଛି। ଖାଲି ଏତିକି ନୁହେଁ, ସରକାର ଦେଇଥିବା 18 ଗୁଣ୍ଠ ଜାଗାର ହିସାବ ମଧ୍ୟ ନାହିଁ। ଉତ୍କଳ ସମ୍ମିଳନୀର ଶତବାର୍ଷିକୀ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିବା ଉତ୍କଳ ସମ୍ମିଳନୀ ସ୍ମୃତିସ୍ତମ୍ଭ ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ତେବେ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ଲୋକଙ୍କ ସହ ଭାଗିତାରେ ଏହା ପୁନରୁଦ୍ଧାର ହୋଇପାରିବ ବୋଲି କଟକ ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି। ସେପଟେ କଟକ ନଗର ଉନ୍ନୟନ କର୍ତ୍ତୃପକ୍ଷ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି ଦାବି କରିଛନ୍ତି କଟକ ମହାନଗର ନାଗରିକ ମହାସଭା ସଭାପତି ଡକ୍ଟର ରବିରଞ୍ଜନ ସାହୁ। ଉଭୟ ଗାନ୍ଧୀ ଏବଂ ଗୋପବନ୍ଧୁଙ୍କୁ କଟକବାସୀ ସ୍ମରଣ ରଖନ୍ତି କରନ୍ତି ଏବଂ ଆଜି ତାଙ୍କୁ ପୂଜନୀୟ ଭାବରେ ମଧ୍ୟ ସ୍ୱୀକାର କରୁଛନ୍ତି। ଆଜି ମଧ୍ୟ ହେଉଛି ପ୍ରଫେସର ଜୀଙ୍କର ଜନ୍ମଦିନ, ତେଣୁ ଉତ୍କଳ ଦିବସ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯୋଗଦାନ ଏବଂ ଏହି ଦୁଇଟି କାର୍ଯ୍ୟକ୍ରମରେ ତାଙ୍କର ଅଂଶଗ୍ରହଣ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଆହ୍ଲାଦିତ କରିଛି, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଜମିବାଡ଼ି କଥା, ତାକୁ ସ୍ମରଣ କରିବା ପାଇଁ ଏକ ସ୍ତମ୍ଭ ସେଠା ଯାଇଛି ପଡ଼ିଆ ବୋଲି ସମସ୍ତେ, ତେଣୁ ତା'ର ସ୍ମାରକୀ ଭାବରେ କ'ଣ କରାଯାଇପାରିବ ପ୍ରଶାସନ ଏବଂ ଜନସାଧାରଣ ନିଷ୍ପତ୍ତି ମିଳିତ ଭାବରେ ନେଲେ ଭଲ। ସେ କେବଳ କଟକର ନୁହଁ, ସମଗ୍ର ଉତ୍କଳବାସୀଙ୍କ ପାଇଁ ଗୋଟେ ମହାନ କ୍ଷେତ୍ର, ଆଜି ସେ ଅବହେଳିତ, ତେଣୁ କାଳ ବିଳମ୍ବ ନ କରି ସରକାର ଏଥିରେ ହସ୍ତକ୍ଷେପ କରିବା ଉଚିତ ଏବଂ ତାକୁ ଯେଉଁ ଯୋଜନା କରାଯାଇଥିଲା 9 ତାଲା ପ୍ରସାଦ ହେବ, ସେଠି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ସୁରକ୍ଷା ପାଇଁ ବିଶ୍ରାମଗାର ହେବ ଏବଂ ସେଠି କାର୍ଯ୍ୟାଳୟ ହେବ ଉତ୍କଳ ସମ୍ମିଳନୀର, ଏବଂ ଯେଉଁ ସବୁ ତାଳପତ୍ର, ପୋଥି ଏବଂ ଅନ୍ୟାନ୍ୟ ଗ୍ରନ୍ଥ ସବୁ ଅମୂଲ୍ୟ ଗ୍ରନ୍ଥ, ତାକୁ ରଖିବାର, ସୁରକ୍ଷା କରିବାର ଯୋଜନା ଥିଲା, ସେ ସବୁକୁ କରିବା ଉଚିତ। ପ୍ରତିବର୍ଷ ସରକାରଙ୍କ ପକ୍ଷରୁ ପାଳନ କରାଯାଉଛି ଉତ୍କଳ ଦିବସ, ହେଲେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମୂଳଦୁଆ ପଡ଼ିଥିବା ସ୍ଥାନକୁ ଅଣଦେଖା କରିବା ଅଧିକ ଆଘାତ ଦେଇଛି ବୋଲି ବୁଦ୍ଧିଜୀବୀ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ଗୌତମ ଓ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ ଓ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।